ଜଣେ ଆମ ଲାଇଫ୍ରେ ବହୁତ ସ୍ପେଶିଆଲ୍ ହୋଇଯାଏ। ତା ସହ ବିତିଥିବା ସବୁ ସମୟ ମାଇଣ୍ଡ ଷ୍ଟୋରେଜରେ ସେଭ୍ ହୋଇଯାଏ। ଆଉ ଦିନେ ସେ ଆମକୁ ଛାଡ଼ି ଚାଲିଯାଏ। ସମସ୍ତେ କୁହନ୍ତି ଭୁଲିଯା ତାକୁ। ବହୁତ ମଣିଷ ବହୁତ ପ୍ରକାରର ସଜେସନ୍ ଦିଅନ୍ତି, କିନ୍ତୁ ସତରେ ମାଇଣ୍ଡ ଷ୍ଟୋରେଜରୁ ସେସବୁ ଡିଲିଟ୍ କରିବା ଏତେ ସହଜ? ସତରେ କ'ଣ ସବୁ ମେମୋରିକୁ ଭୁଲିବା ଏତେ ସହଜ? ନା, ଜମା ବି ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଧରି ନିଅନ୍ତୁ ଆପଣ ହଲିଡ଼େରେ ବୁଲିବାକୁ ଯାଇଛନ୍ତି। ସେ ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗୁଛି। ସେ ଜାଗାଟି ବହୁତ ସୁନ୍ଦର। ସେଠୁ ଆପଣଙ୍କୁ ଆସିବାକୁ ଇଚ୍ଛା ହିଁ ହେଉନି। ସେଇ ସବୁ ମେମୋରି ମାଇଣ୍ଡ ଷ୍ଟୋରେଜରେ ସେଭ୍ ହୋଇ ରହିଯାଏ, କିନ୍ତୁ ସେଠୁ ଆସିବାକୁ ପଡ଼େ। ଧୀରେ ଧୀରେ ଆମେ ସବୁ ଲାଇଫ୍ ସହିତ ବ୍ୟସ୍ତ ହୋଇଯାଉ। ଠିକ୍ ସେମିତି ଆପଣ ଆପଣଙ୍କ ଲାଇଫ୍ ସହ ବ୍ୟସ୍ତ ହୋଇଯାଆନ୍ତୁ। ଧୀରେ ଧୀରେ ସବୁ ଦୁଃଖ କଷ୍ଟ ଦୂରେଇଯିବ। ଆଉ ହଁ, କେଉଁ ମଣିଷ ପାଇଁ କିଏ ଏଠି ଅଟକି ଯାଏନି। ସମୟ ସହିତ ଆମକୁ ଆଗକୁ ଯିବାକୁ ହେବ। ନୂଆ ନୂଆ ମେମୋରିଜକୁ ମାଇଣ୍ଡ ଷ୍ଟୋରେଜରେ ସେଭ୍ କରିବାକୁ ପଡ଼ିବ, ଆଉ ପୁରୁଣା ମେମୋରି ଆପେ ଆପେ କ୍ଲିଅର୍ ହୋଇଯିବ।